ଏ ଦର୍ପଣଗଡ଼ର ଦୃଶ୍ୟ ମୁଁ ଦେଖୁଛି, ଯେତେବେଳେ କହିବା କି ଆଜି କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିଷ୍ଠା ରହିଛି ଓ କେନ୍ଦ୍ରମନ୍ତ୍ରୀ ସୀତାରମଣଙ୍କର ବି ମଧ୍ୟ ପ୍ରତିଷ୍ଠା ରହିଛି ଓ ଉଦ୍ୟମ ଫଳରେ ଓ ସ୍ଥାନୀୟ ବିଜେପି ନେତା ଅମର ନାୟକଙ୍କ ମଧ୍ୟ ଉଦ୍ୟମ ରହିଛି। ଏଠି ଯଦି କହିବା ଏ କୋଟରାଖି ଦେବୀଙ୍କ ମନ୍ଦିର ପ୍ରାଙ୍ଗଣରେ ମୁଁ ରହିଛି। ପ୍ରଥମତଃ ଚିତ୍ର ମୁଁ ଦେଖାଇବାକୁ ଚେଷ୍ଟା କରିବି। ଏ ମନ୍ଦିର ପ୍ରାଙ୍ଗଣ ଯୋଉଠୁ ମାଙ୍କୁ ଚୋରି କରାଯାଇଥିଲା, ଦୁର୍ବୃତ୍ତମାନେ ଚୋରି କରିଥିଲେ 2021 ମସିହାର ଜାନୁଆରୀ ମାସର କଥା। ଆଜିକୁ 2 ବର୍ଷ 2.5 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ଏଥିରୁ ବିଫଳ ହେଇଥିଲେ ମାଙ୍କୁ ପାଇବାରେ। ଆଜି ଯଦି କହିବା ଯେତେବେଳେ ସ୍ଥାନୀୟ ବିଜେପି ନେତା ଓ ସ୍ଥାନୀୟ ଗ୍ରାମବାସୀ ମାନେ ଓ ସେବାୟତ ମାନେ ଓ ସ୍ଥାନୀୟ ଅଞ୍ଚଳବାସୀ ମାନଙ୍କର ବହୁତ ଇଚ୍ଛା ଓ ଆକାଂକ୍ଷା ଥିଲା କି ମାଙ୍କୁ ଫେରି ପାଇବେ ବୋଲି, ଏ ନେଇ ଯେତେବେଳେ ବିଜେପି ନେତାଙ୍କୁ ଜଣାଇଥିଲେ, ତା ପରବର୍ତ୍ତୀ ସମୟରେ ଯେତେବେଳେ କେନ୍ଦ୍ରମନ୍ତ୍ରୀଙ୍କ ଜ୍ଞାତରେ ଏ କଥାକୁ ଆଣିଥିଲେ ଓ କେନ୍ଦ୍ରମନ୍ତ୍ରୀଙ୍କ ଉଦ୍ୟମ ରହିଥିଲା ଓ କେନ୍ଦ୍ରମନ୍ତ୍ରୀଙ୍କ ଚିଠି କେନ୍ଦ୍ରମନ୍ତ୍ରୀ ସୀତାରମଣଙ୍କୁ ରହିଥିଲା, ପରବର୍ତ୍ତୀ ସମୟରେ ଏବେ ଯେତେବେଳେ ଗାଁ ଲୋକ ଖବର ପାଉଛନ୍ତି କି ମୂର୍ତ୍ତି ମାଙ୍କୁ ଫେରି ପାଇବେ ବୋଲି, ଏ ନେଇ ଗୋଟେ ଆନନ୍ଦ ଉଲ୍ଲାସର ବାତାବରଣ ଆସିଛି ଓ ଭକ୍ତ ମାଙ୍କୁ ନେଇ ଏ ଯୋଉ ସ୍ଥିତି ଆସିଛି ଅନେକ ଖୁସି ବ୍ୟକ୍ତ କରିଛନ୍ତି। ଏ ନେଇ ସ୍ଥାନୀୟ ପୂଜକ ରହିଛନ୍ତି, ସେବାୟତ ରହିଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣ ତ ମାଙ୍କ ସେବା କରୁଥିଲେ, ଏ ତ ଅନେକ ବର୍ଷର ମୂର୍ତ୍ତି ଆକୁ ଦୁର୍ବୃତ୍ତମାନେ ନେବା ପରେ ଯେତେବେଳେ ଆପଣ ମାନଙ୍କର ଇଚ୍ଛା ଥିଲା ମା ଫେରନ୍ତୁ, ଏବେ କେନ୍ଦ୍ରମନ୍ତ୍ରୀଙ୍କର ଯୋଉ ହସ୍ତକ୍ଷେପ କରେ ଏବେ ମାଙ୍କୁ ଫେରି ପାଇବାର ଯୋଉ ଆଉ କିଛି ସମୟ ପରେ ଫେରି ପାଇବେ, କେମିତି ଦେଖୁଛନ୍ତି ଏକୁ? ଆମେ ଠାକୁରାଣୀ ଲାଗି ପାଇବୁ ବୋଲିକି ଆମ ମାଙ୍କୁ ଆମର ଆଶା ହରାଇଥିଲୁ, କିନ୍ତୁ ଯାହା ହଉ ଧନ୍ୟବାଦ ଦେବା ସୀତାରମଣ ମ୍ୟାଡ଼ାମଙ୍କୁ, ସେ ଏବଂ ଆମର ଅମର ନାୟକ, ଧର୍ମେନ୍ଦ୍ର ପ୍ରଧାନ ଏମାନଙ୍କ ପ୍ରଚେଷ୍ଟାରୁ ଆମେ ଆଜି ମାଙ୍କୁ ଫେରି ପାଉଛୁ। ଆମର ଗୋଟେ ଟିମ୍ ମନ୍ଦିର ପୂଜକ ଏବଂ ଯେଉଁମାନେ ଏତଲା ଦେଇଥିଲେ, ଏଫଆଇଆର୍ ଦେଇଥିଲେ, ଏବଂ ଆମର ସ୍ଥାନୀୟ ସରପଞ୍ଚ ଏବଂ ପୋଲିସ ପ୍ରଶାସକ ଭିତରୁ 3 ଜଣ ଦିଲ୍ଲୀ ଯାଇଛନ୍ତି। ସେମାନେ ବୁଧବାରଠୁ ଏଠୁ ଯାଇଛନ୍ତି, ଯାଇ ସେଠି ପହଞ୍ଚିକିରି କାର୍ଯ୍ୟକ୍ରମ କରୁଛନ୍ତି। ମାଙ୍କୁ ଫେରି ପାଇ ବୋଲି ଆମେ ବଡ଼ ଆଶା ନେଇ ଅପେକ୍ଷା କରି ମାଙ୍କୁ ପୁଣି ପରବର୍ତ୍ତୀ ସମୟରେ ପୁଣି କେମିତି ସ୍ଥାପନ କରାଯିବ, କେମିତି ପ୍ରତିଷ୍ଠା ରହିବ, କେମିତି ପୂଜାର୍ଚ୍ଚନା ରହିବ, ସ୍ୱତନ୍ତ୍ର ପୂଜାର୍ଚ୍ଚନା ତାଙ୍କୁ କରି ଗୋଟେ ମହାସ୍ନାନ କରି ଆମେ ନିହାତି 10 କିଲୋ ଖଣ୍ଡେ ଘିଅ ଏଠି ଯଜ୍ଞାନୁଷ୍ଠାନ କରି ଭୋଜିଭାତ କରି ଆମର ସ୍ଥାନୀୟ ଲୋକମାନଙ୍କୁ ଦେଇ ତାପରେ ମାଙ୍କୁ ଆମେ ପୁଣି ନେଇକିରି ତାଙ୍କ ସ୍ଥାନରେ ସେବକ ହିସାବରେ କେତେ ଖୁସି ଅଛନ୍ତି ଆପଣ? ବହୁତ ଖୁସି, ଇଏ ଆନନ୍ଦ ଆମେ ମାଙ୍କୁ ପାଇବୁ ବୋଲି ଆମର ଆଶା ନଥିଲା, ଯାହା ହଉ ଆଜି ମା ଆସୁଛନ୍ତି, ସେ ଆନନ୍ଦ ଉଲ୍ଲାସ ସମସ୍ତଙ୍କର ଆମର ତାମାନେ ଆବାଳ ବୃଦ୍ଧ ବନିତା। ଯେଉଁଭଳି ଭାବେ ସ୍ଥାନୀୟ ସେବାୟତ ଯୋଉଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ ଅନେକ ଖୁସି ରହିଛନ୍ତି ଓ ମାଙ୍କର ପୁଣି ଯେତେବେଳେ ପ୍ରତିଷ୍ଠା କରାଯିବ, ମୂର୍ତ୍ତି ଯେତେବେଳେ ଫେରିକି ଆସିବ, ସେ ନେଇକି ବିଧିବଦ୍ଧ ଭାବେ ପୂଜା ଅର୍ଚ୍ଚନା ହବ, ସ୍ଥାନୀୟ ଲୋକ ରହିଛନ୍ତି, ତାଙ୍କର ଅଞ୍ଚଳବାସୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କେମିତି ଦେଖୁଛନ୍ତି? ସ୍ଥାନୀୟ ପ୍ରଶାସନ ଫେଲ୍ ମାରିଲା, କେନ୍ଦ୍ରମନ୍ତ୍ରୀଙ୍କ ଉଦ୍ୟମ, ସୀତାରମଣ କେନ୍ଦ୍ରମନ୍ତ୍ରୀଙ୍କ ଉଦ୍ୟମ, ସ୍ଥାନୀୟ ବିଜେପି ନେତାଙ୍କ ଉଦ୍ୟମ, କେମିତି କ'ଣ କ'ଣ ଜଣେଇବେ ତାଙ୍କୁ? ଜୟ ମା କଟ୍ରାକି। ଜାନୁଆରୀ 14 ତାରିଖ 2021 ମସିହା 11 ତାରିଖ 21 ମସିହାରୁ ମା ଆମର ଏଠୁ ଦୁର୍ବୃତ୍ତଙ୍କ ମଧ୍ୟରେ ଚୋରି ହେଇଥିଲେ। ଜିଲ୍ଲା ପ୍ରଶାସନ ଆମର ବର୍ଷଡ଼ା ପ୍ରଶାସନ ଫେଲ୍ ମାରିବା ସତ୍ତ୍ୱେ ଆମର ସରପଞ୍ଚ ବହୁତ ଉଦ୍ୟମ କରିଛନ୍ତି ଏ ବାବଦରେ, ଏବଂ ସର୍ବପ୍ରଥମେ ଆମ ଗ୍ରାମବାସୀ ତରଫରୁ, ଏ ଅଞ୍ଚଳବାସୀ ତରଫରୁ ଆମେ ଧନ୍ୟବାଦ ଦେବୁ ଆମ ବର୍ଷଡ଼ାର ସୁଖ ଦୁଃଖର ସାଥୀ ଅମର ନାୟକ ମହୋଦୟଙ୍କୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, କେନ୍ଦ୍ରମନ୍ତ୍ରୀ ଅର୍ଥମନ୍ତ୍ରୀ ସୀତାରମଣ ମହୋଦୟଙ୍କୁ, ଆମ ଅଞ୍ଚଳବାସୀ ତରଫରୁ ଯେତେ ପ୍ରଶଂସା କଲେ ବି ଚିତ୍ର ଦେଖୁଛେ, ଗ୍ରାମବାସୀମାନେ ଖୁସି ରହିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଦେଉଛନ୍ତି। ବହୁତ ଧନ୍ୟବାଦ ପବିତ୍ର ସାମଲ ରହିଥିଲେ ଆମ ପ୍ରତିନିଧି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।